ଆଜି ଆପଣଙ୍କ ପାଇଁ ଏକ ବହୁତ ବଢ଼ିଆ ବିଷୟବସ୍ତୁ ରହିଅଛି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଫଳ ବିଷୟରେ କହିବି ଯେଉଁ ଫଳ ଭଗବାନ ଦେବାଦିଦେବ ମହାଦେବଙ୍କର ଅତି ପ୍ରିୟ ଅଟେ ଶ୍ରାବଣ ମାସ ସରିଆସୁଛି ଏଣୁ ଏହି ଶ୍ରାବଣ ମାସରେ ବିଶେଷ ଭାବରେ ମନସା ପଞ୍ଚମୀ ବା ନାଗପଞ୍ଚମୀ ଦିନ କୌଣସି ବି ମନୋବାଞ୍ଛା ନେଇ ଯଦି ଆପଣ ଦେବାଦିଦେବ ମହାଦେବଙ୍କୁ ଏହି ଫଳକୁ ଅର୍ପଣ କରୁଛନ୍ତି ତାହେଲେ বহু কম দিন ভিতরে আপনার সেই মনস্কামনা পূর্ণ হয়ে পাব সেই ভিডিও কেষ পর্যন্ত নিশ্চয় দেখানু তা এই ভিডিওকে গোটে লাইক করু এবং ভক্তের সহকারে কমেন্ট বক্সে ওম নম শিবায় হর হর মহাদেব অবশ্য লিখানু এবং আমলকু সবসক্রাইব করে পাখে আসুক বেল্র আইকন কুমার প্রেস করুন শ্রাবণ মাসে দেবাদেব মহাদেব বিশেষ ভাবে পূজা অর্চনা করি ଶାସ୍ତ୍ରରେ ବିଧି ରହିଅଛି ଶ୍ରାବଣ ମାସ ଦେବାଦିଦେବ ମହାଦେବଙ୍କର ଅଭିଷେକ ପାଇଁ ପୁରା ପ୍ରଶସ୍ତ ଏହି ଶ୍ରାବଣ ମାସରେ କୌଣସି ବି ଦିନ ଆମେ ଦେବାଦିଦେବ ମହାଦେବଙ୍କୁ ଅଭିଷେକ କରିପାରିବା ଶ୍ରାବଣ ମାସରେ ଅଭିଷେକ କରିବା ପାଇଁ କୌଣସି ଦିନ ବାର ନକ୍ଷତ୍ର ତିଥିର ଆବଶ୍ୟକତା ପଡ଼ିନଥାଏ ଆମେ ଏହି ଶ୍ରାବଣ ମାସରେ ଦେବାଦିଦେବ ମହାଦେବଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିପାରିବା

ଯେଉଁ ମହା ଉପାୟ ଆପଣମାନଙ୍କୁ କହିବି ଏହି ଶ୍ରାବଣ ମାସର ଶୁକ୍ଲପକ୍ଷର ପଞ୍ଚମୀ ତିଥି ଯାହା ଆସନ୍ତା ଏକୋଇଶ ତାରିଖ ସୋମବାର ଦିନ ସଂଗଠିତ ହେଉଅଛି ଏହି ଯେଉଁ ଶ୍ରାବଣ ମାସ ଶୁକ୍ଲପକ୍ଷ ପଞ୍ଚମୀ ତିଥି ଏହି ପଞ୍ଚମୀ ତିଥିକୁ ନାଗପଞ୍ଚମୀ କୁହାଯାଏ ମନସା ପଞ୍ଚମୀ କୁହାଯାଏ ଗୌରୀ ପଞ୍ଚମୀ ମଧ୍ୟ କୁହାଯାଇଥାଏ ଏହି ଦିନର ବିଶେଷ ମହିମା ରହିଅଛି ଅଗଷ୍ଟ ଏକୋଇଶ ତାରିଖ ଦିନ ଗୋଟିଏ ଦିବ୍ୟ ଭବ୍ୟ ଏବଂ ପୁଣ୍ୟ ସଂଯୋଗ ସଂଗଠିତ ହୋଇଅଛି ପ୍ରଥମ କଥା ହେଲା ଶ୍ରାବଣ ମାସ ଚାଲିଅଛି ଦ୍ୱିତୀୟ କଥା ହେଲା ଏକୋଇଶ ତାରିଖ ଦିନ ସୋମବାର ରହୁଅଛି ତୃତୀୟ କଥା ହେଲା ସେଦିନ ମନସା ପଞ୍ଚମୀ ନାଗପଞ୍ଚମୀ ଏବଂ ଜାଗ୍ରତ ଗୌରୀ ପଞ୍ଚମୀ ବ୍ରତ ମଧ୍ୟ ରହୁଅଛି ଏହି ଦିନ ଦେବାଦିଦେବ ମହାଦେବଙ୍କୁ ବିଶେଷ ଭାବରେ ପୂଜା କରିବାର ମହତ୍ଵ ପୂଜା କରିବାର ମହିମା ବହୁତ ଉର୍ଦ୍ଧ୍ୱରେ ରହିଅଛି

এবং তাপরে লেখা হয়েছি জাগ্রত গৌরী পঞ্চমী তেণু দেবী না জাগ্রত গৌরী কেলা শাস্ত্র কহতি ব্রহ্মলোকঠার আরম্ভর স্বর্গলোক পৃথিবী লোক নগলোক পর্যন্ত সর্বত্র সবুড়ে এই মনসা দেবী পূজা পাই সমগ্র জগতের এই দেবী অত্যধিক গৌরবর্ণা সুন্দরী তথা মনোহরী কারণরু এই মনসা দেবী জাগ্রত গৌরী ବା ଜାଗ୍ରତ ଗୌରୀ ରୂପରେ ପୂଜା କରାଯାଏ ଏହି ଜାଗ୍ରତ ଗୌରୀ ଶ୍ରାବଣ ମାସ ଶୁକ୍ଲପକ୍ଷ ପଞ୍ଚମୀ ତିଥିରେ ମନସା ଦେବୀଙ୍କର ପ୍ରକଟ ହୋଇଥିଲା ତେଣୁ ମନସା ଦେବୀ ଏତେ ସୁନ୍ଦର ଥିଲେ ଯେ ଏତେ ଗୌରବର୍ଣ୍ଣ ଥିଲେ ସାରା ଜଗତରେ ତାଙ୍କର ସମକକ୍ଷ କେହି ବି ନଥିଲେ ସେଥିପାଇଁ ମନସା ଦେବୀଙ୍କୁ ଜଗତ ଗୌରୀ ବୋଲି କୁହାଯାଏ ଜଗତ ଗୌରୀକୁ ଜାଗ୍ରତ ଗୌରୀ ମଧ୍ୟ କୁହାଯାଏ ତେଣୁ ଏହି ଶ୍ରାବଣ ମାସର शुक्लपक्ष पंचमी थी को जाग्रत गौरी पंचमी मनस पंचमी कुहाय एस पंचमी दिन पंचमीन वाग्रत गौरी पंचमीन केवळ महापाय देवादिदेव महादेव प्रसन्न करजर मनोकना पूरण आतः काळू शज्या त्याग करत स्नान आदि कर्मे भगवान सूर्यनारायणू आपण जल समर्पण गरि सूर्य उपासना सूर्य गरु सूर्यसना गरिसके देवादिदेव महादेव विशेष भाव पूजा अर्चना द्रव्य आप्रह गरमिति कञ्चा क्षीर बेलपत्र कलातिल महु दही अक्षत लालचन्दन श्वेत चन्दन समीपत्र तुलसी मंजरी कनियर फुल दुदुरा फुल अरख फुल ଏଥିସହିତ ଯେଉଁ ଫଳ କଥା ଆପଣଙ୍କୁ କହିଥିଲେ ସେହି ଫଳ ହେଉଛି ଦୁଦୁରା ଫଳ ନିଶ୍ଚିନ୍ତ ଭାବରେ ଏହି ଦିନ ଭଗବାନ ଦେବାଦେ ଦେବ ମହାଦେବଙ୍କୁ ଗୋଟିଏ ଦୁଦୁରା ଫଳ ଆପଣ ଅର୍ପଣ କରନ୍ତୁ ଭବିଷ୍ୟ ପୁରାଣ କୁହନ୍ତି ଯେଉଁ ବ୍ୟକ୍ତି ଥରୁଟିଏ ପଛେ ହେଉ ଗୋଟିଏ ଦୁଦୁରା ଫଳ ଭଗବାନ ଶିବଙ୍କ ଲିଙ୍ଗରେ ଅର୍ପଣ କରେ ସେ ବ୍ୟକ୍ତି ଲକ୍ଷେ ଗାଈଦାନର ପୁଣ୍ୟ ଫଳକୁ ପ୍ରାପ୍ତ କରିବା ସହିତ ଶିବଲୋକଙ୍କୁ ପ୍ରାପ୍ତ ହୋଇଥାଏ एवं तार समस्त मनोवासा पूर्ण हुने मनसा पञ्चमी दिन अर्थात अगस्त एकैस तारिख दिन निश्चिन्त देवादिदेव महादेव गोटिए दुदुरा फल आप समर्पण गरसुमै जाँदा केही विधि दिन देवादिदेव महादेव पूजा दरकार तेणु आमे शिव पूजासु सग्री सहित धूप दीप আপনার সামর্থ্য অনুসারে নৈবেদ্য আপন এইসবু শিবায় যাবে পূজা দ্রব্যু ভগবান দেওয়দিদেব মহাদেবর সম্মুখ ভাগে রাখবে প্রথমে শ্রী গণেশ মন মধ্যে চিন্তা করে প্রণাম করি গণেশ প্রণাম করেসার পরে কার্তিক উদ্দেশ্যে প্রণাম করবে কার্তিক মনে চিন্তা করে প্রণাম করবে কার্তিকীয় প্রণাম করেসার পরে মাতা ভগবতী मा को आप प्रणाम माता को मातान स्मरण प्रणाम गरे माता पार्वती को प्रणाम गरिसारपरे वृषभको पाखकु जे को प्रणाम गरे प्रणाम गरिसकेको शास्त्र कहन् वृषभर पछपटे स्पर्श अन्डको भगवान शंकर को दर्शन कले कोटि कोटि जन्म अर्जित पाप तत्क्षणा नाश हुने ଏଣୁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ଋଷଭଙ୍କର ପଛପଟେ ଉପନୀତ ହୋଇ ଋଷଭଙ୍କର ଅଣ୍ଡକୁ ସ୍ପର୍ଶ କରି ଭଗବାନ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିବାର ଶାସ୍ତ୍ରୋକ୍ତ ବିଧି ରହିଅଛି ଏଣୁ ଆପଣମାନେ ଯେତେବେଳେ ଶିବାଳୟକୁ ଯିବେ ଋଷଭଙ୍କର ଅଣ୍ଡ ସ୍ପର୍ଶ କରି ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିବେ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିସାରିବା ପରେ ଋଷଭଙ୍କର ଦକ୍ଷିଣ କାନରେ ଆପଣଙ୍କର ଯାହା ଇଚ୍ଛା ଥିବ ମନକାମନା ଥିବ ଜଣେଇ ଦେବେ ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବେ ଯାହା ଆପଣଙ୍କର ପୂଜା ସାମଗ୍ରୀ ନେଇଥିବେ ଭଗବାନ ଶିବଙ୍କ ଲିଙ୍ଗରେ ଲାଗି କରାଇବେ ଯେଉଁ ଦୁଦୁରା ଫଳଟି ଆପଣ ନେଇଥିବେ ନିଜ ମୁଣ୍ଡରେ ଛୁଆଇଁ ଦେଇ ନିଜର ମାନସିକ ନିଜର ମନସ୍କାମନାକୁ ମନ ମଧ୍ୟରେ ଚିନ୍ତନ କରି ଭଗବାନ ଶିବଙ୍କ ଲିଙ୍ଗରେ ସେହି ଦୁଦୁରା ଫଳଟିକୁ ଲାଗି କରେଇଦେବେ ତାପରେ ଭଗବାନଙ୍କୁ ପ୍ରଣାମ କରିବେ ଯେତେବେଳେ ଆପଣ ମନ୍ଦିର ଭିତରୁ ବାହାରକୁ ଆସିବେ ମନେ ରଖନ୍ତୁ ସିଧା ଆପଣ ଭଗବାନଙ୍କୁ ପଛ କରି ବାହାରକୁ ଆସିବେ ନାହିଁ ଭଗବାନଙ୍କୁ ପିଠି କରି ଆପଣ ମନ୍ଦିର ଭିତରୁ ବାହାରିବେ ନାହିଁ ମନ୍ଦିର ଭିତରୁ ଆପଣ ଆପଣଙ୍କର ମୁଖ ଏବଂ ଭଗବାନଙ୍କର ସମ୍ମୁଖ ସାମ୍ନା ସାମ୍ନେ ରହିବ ଆପଣ ମନ୍ଦିରର ବାହାରକୁ ଆସିବା ପରେ ଆପଣ ଭଗବାନଙ୍କୁ ପଛ କରି ଆସିପାରିବେ ବାହାରକୁ ଆସିବା ପରେ ପ୍ରଦକ୍ଷିଣ ନିଶ୍ଚିନ୍ତ କରିବେ ଦେବାଦିଦେବ ମହାଦେବଙ୍କୁ ପ୍ରଦକ୍ଷିଣ ଅର୍ଦ୍ଧକ ପ୍ରଦକ୍ଷିଣ କରାଯାଏ ଭଗବାନ ଶଙ୍କରଙ୍କର ଅର୍ଦ୍ଧକ ପରିକ୍ରମା କରିବେ ଶାସ୍ତ୍ର କୁହନ୍ତି ଆମର ଯେଉଁ ସୋମସୂତ୍ର ଅଛି ଭଗବାନ ଦେବାଦେବଙ୍କର ଯେଉଁ ସୋମସୂତ୍ର ଅଛି ସୋମସୂତ୍ର ଯେଉଁ ପର୍ଯ୍ୟନ୍ତ ଅଛି ସେହି ପର୍ଯ୍ୟନ୍ତ ଆମକୁ ପ୍ରଦକ୍ଷିଣ କରିବାକୁ ହେବ କେବେବି ସୋମସୂତ୍ରକୁ କ୍ରସ୍ କରି ଆପଣ ଆଗକୁ ଆସିବେ ନାହିଁ ଏହିଭଳି ଭାବରେ ଆସନ୍ତା ଅଗଷ୍ଟ ଏକୋଇଶ ତାରିଖ ମନସା ପଞ୍ଚମୀ বা নগপঞ্চমী বা জাগ্রত গৌরী পঞ্চমী দিন বিশেষ ভাবে এই উপায় করু দেখ আপনার সমস্ত মনস্কামনা পূর্ণ হয়ে যা তে আপনার যদি এই ভিডিওটি ভাল লাগি থাকে তাহলে তলে আমার কমেন্ট বক্সে ওম নম শিবায় হর হর মহাদেব অবশ্যই লিখানু এবং ভিডিওকে গোটে লাইক করু ধন্যবাদ